ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ସୋମବାର ସ୍ପେଶାଲରେ ଆଜି କ'ଣ ବନା ହେଇଛି। ଆଜି ବନେଇଛି ବିନା ପିଆଜ ରସୁଣରେ ହରଡ଼ ଡାଲମା। ଯେହେତୁ ମୁଁ ହସ୍ପିଟାଲ ଯିବାର ଥିଲା ଆଖି ଅପରେସନ୍ ପାଇଁ, ପୁଣି ସକାଳୁ ସବୁ ଟେଷ୍ଟ ପାଇଁ ହସ୍ପିଟାଲ ଯାଇଥିଲି, ପହଞ୍ଚିକି ଜଲ୍ଦିରେ ପ୍ରେସର କୁକରରେ ହିଁ ଡାଲମା ବସେଇଦେଲି। କ'ଣ ସବୁ ପରିବା, ଡାଲି, ଲୁଣ, ହଳଦୀ, ଟମାଟୋ ଦେଇ ପ୍ରେସର କୁକରରେ ବସେଇଦେଲି। ତିନିଟା ସିଟି ମାରିଲା ପରେ ଦେଖନ୍ତୁ, ମୋ ଡାଲି ଆଉ ପରିବା ସିଝି ଯାଇଛି। ସେ ସେମିତି ଫୁଟୁଥାଏ, ତା ଦେହରେ କ'ଣ କଲି, ଟିକେ ଟମାଟୋଟାକୁ ଆଗେ ଭଲ ଭାବରେ ସ୍ମାସ୍ କରିଦେଲି। ତାପରେ ଟିକେ ନାଡ଼ି ବଡ଼ି ପକାଇଦେଲି ଟେଷ୍ଟ ପାଇଁ। ମୋତେ ନାଡ଼ି ବଡ଼ିଟା ଡାଲମାରେ ପଡ଼ିଲେ କି ଡାଲିରେ ପଡ଼ିଲେ ବହୁତ ବଢ଼ିଆ ଲାଗେ। ତାପରେ ଟିକେ କଟା ନଡ଼ିଆ ଥିଲା, ତାକୁ ପକାଇଦେଲି ଆଉ ତାକୁ ଫୁଟିବାକୁ ଛାଡ଼ିଦେଲି। ସିଏ ଫୁଟିଗଲା ପରେ ଏପଟେ ପ୍ୟାନ୍ରେ ନେଇଗଲି ଜିରା, ଆମର ଫୁଟଣ, ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ଫୁଟେଇ ଦେଲା ପରେ ଟିକେ ଅଦା ଛେଚିକି ସେଥିରେ ପକାଇଦେଲି। ଆଉ ଲାଷ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଙ୍ଗୁ। ମୋତେ ତ ହେଙ୍ଗୁ ପଡ଼ିଲେ ବହୁତ ବଢ଼ିଆ ଲାଗେ। ପକାଇ ଦେଇକି ଫୁଟିଦେଲା ପରେ ତାକୁ ଯେଉଁ ଫୁଟୁଥିବା ଡାଲମାରେ ପକାଇଦେବା। ପକାଇ ତାକୁ ଘୋଡ଼େଇ ଦେବା କିଛି ସମୟ। ସେ ହେଇଗଲା ପରେ ଲାଷ୍ଟକୁ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ଡାଲମା ଆମର ରେଡ଼ି। ଆପଣ ଭାବୁଥିବେ ଆଖି ଅପରେସନ୍ ହେଇଛି, ମୁଁ ଭିଡ଼ିଓ କେମିତି କରୁଛି। ମୁଁ ଭିଡ଼ିଓ ଆଗରୁ କରିକି ଭଏସ୍ ଓଭର୍ ଦେଇଦେଇଥିଲି। ଆମ ପୁଅକୁ ଶିଖେଇ ଦେଇଛି, ସିଏ ପୋଷ୍ଟ କରିଦେଉଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।